왜 파시다 सारे मृत्युग्रास मुख पुत्र को मोहर शिक्षा दयो थे राम नाम गान खान कहेला दबर से रानी छपड़ा पुत्र को मोहर शिक्षा दे छे रामो नाम गान नाई दबर से नाई नाई परिया चाहे करी जकाता संगे हाली तेरी बाई नमस्ते खर्चा करत फिर राजा नाचा था तुम्हारा मान सम्मान सब मिसे जीवाय सुख है देवसी मु गोटे कथा कहला को चाहू जहा को देवसी ले इतना प्रीतिया कथा सुन जाई ए देवसी ना देहती पिता मा ब्रह्मण खराब हो अच्छा मते सकाळ कथा गोटा हेले राजा नमस्ते सबुरी मूଳରେ नारायण नारायण तुम्हारी कथा नारायण नमस्ते तबर से नारद जहा कही गले ताहा कर सत्य
ମହାକାକା ତାପରେ ସେ ନାରଦ ଯାହା କହିଗଲେ ତାହା କଣ ସତ୍ୟ? ବାବା ମୋ କଥା ବିଶ୍ୱାସ କରିବେ ମୁଁ ଏ ବିଷୟରେ କିଛି ଜାଣିନି ମହାକାକା କୁହ ତାପରେ ସେ ନାରଦ ଯାହା କହିଗଲେ ତାହା କଣ ସତ୍ୟ? তুই ଦେବଛି ନାରଦଙ୍କ କଥାକୁ ବିଶ୍ୱାସ କରୁଛୁ ଆଉ ସେ ପୁରା ସତ୍ୟରେ ଦ୍ୱନ୍ଦ୍ୱ ଲଗାଏ ତାଙ୍କର କର୍ମ ମତେ ବିଶ୍ୱାସ କରେ ବାବା ମୁଁ ତୋର ପିତା ସମାନ କାକା ମୁଁ କଣ ତତେ କେବେ ମିଥ୍ୟା କହିପାରିବି ମତେ ବିଶ୍ୱାସ କର ମୁଁ ଏ ବିଷୟରେ କିଛି ଜାଣିନି ଏ ବିଷୟ ତାହେଲେ ତମେ ଜାଣିନ? ନା, ଜମା ଜାଣିନି ଜାଣିନ ନା? ଆଉ ଜାଣିଥିଲେ କହିଦେଇଥାନ୍ତି ମୁଁ ଜମା ଜାଣିନି ଏ ବିଷୟ ତାହେଲେ ତମେ ଭଲରେ ମାନିବନି। ମାନେ ମୁଁ ଆଜି ତୁମକୁ मते विश्वास କରିବାକୁ मते विश्वास କରିବା ମୁଁ ବିଷୟରେ କିଛି ଜାଣିନି ମୁଁ ବିଷୟରେ କିଛି ଜାଣିନି ମୁଁ ଆଜି ତୁମକୁ କହୁଛି ବାବା ତୋ ପୁତ୍ର ସଂଗ୍ରାମ ସଦା ସର୍ବଦା করে রাম রাম গান মূর্খ জানে ଥିଲେ ଛତିଆ ବଳୁ ଆଜି ଯାଏ କେମ୍ପା ପ୍ରକାଶ କରିନଥିଲୁ ଅକ୍ଷତ୍ୟ ମୋ ମଧ୍ୟ ତାଙ୍କ ସହ ହୋଇଅଛୁ ମେଳ ନାଇଁ ପୁତ୍ର ମୁଁ ଥରେ ନ କରିବି କ୍ଷମା ମୁଁ ଆଜି ତୋ